ଏଇଟା ଦେଖନ୍ ଯେନ୍ ଦିଶୁଛେ ଏଇଟା ହଉଛେ ଏଡ଼ଶୁର ଭାବ ଏଇଟା ସେ ପାହାଡ଼ ଏଇଟା ସବୁ ସେ ଜଙ୍ଗଲ ଅଛି ତାର ପାଖେ ଏଇଟା ଦେଖୁନ୍ ସେ ପର୍ବତ ଏଇଟା ତାର ଉପରକେ ମୁଁ ଆସିଛେ ଏଇଟା ସେ ଦେଖୁଛେ ଏଇଟା ଦେଢ଼ଶୁର ଭାବ ଏଇଟା ଆମର ଫ୍ୟାମିଲି ଯାଇଛନ୍ ଆମ ବାବୁ ସାଙ୍ଗେ ଏଇଟା ଗୋଟେ ହନୁମାନ ଅଛନ୍ତି ସେଠି ଭଗବାନ ସେ ମୂର୍ତ୍ତି ଏଇଟା ଅଛି ସେ ଉପରକେ ଏଇଟା ଯାଉଛୁଁ ମଲ୍ଲୋକଟା କେନ୍ତା ହେଇଛେ ଆପଣ ଦେଖିଥିଲେ ମୁଁ ବି ଯାଇଥିଲି ସେଥିପାଇଁ ମୋରଟା ବି ଟିକେ ଆସିଯାଇଛେ ଏଇଟା ଆମ ବାବୁ ଜୁହାର କରୁଛେ କେନ୍ତା ଟିକେ ଜୁହାର କରବା ଟିକେ ଦେଖିଦେବ ଜୁହାର ଟିକେ କରିଦିଅ ଟିକେ ଭଲସେ ହଁ ଗୁଡ୍ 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 ବଢ଼ିଆ ଜୁହାର କରୁଛୁ ଏଇଟା ଗୋଟେ କିଏ ଗୋଟେ ହେଇଥିଲା ନାଇଁ ଚିନି